ରାଜେଶ ସ୍ୱାଇଁଙ୍କ କଥା ବି ମୁଁ ଆପଣଙ୍କୁ ପ୍ରଥମ ନାଁରେ ହିଁ ପ୍ରଥମ ଦଫାରେ ଯେତେବେଳେ ନାଁ ଉଚ୍ଚାରଣ କରୁଥିଲି ସେତେବେଳେ ମୁଁ କହିଥିଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ଭାଇ କିଭଳି ଭାବେ ଅନେକ ଲୋକଙ୍କର ସମବାୟ ଟଙ୍କା ହଡପ କଲେ ଏବଂ ତାଙ୍କ ଘର ଆଗରେ ଯୋଉ ପ୍ରକାର ଆନ୍ଦୋଳନ ହେଲା, ଏ ସବୁ କଥାକୁ ଦେଖିବେ ଏ ସରକାର ହେଲା ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ଘଟାଇବାରେ ସରକାର। ଆଉ ଗୋଟେ କଥା ବି ଆପଣ ସବୁଠାରୁ ବଡ ଚିନ୍ତାଜନକ କଥା ଯେତେବେଳେ ଆପଣ ଏନାଲିସିସ୍ କରିବେ ପାଇବେ ଯେ 2017 ମସିହାରୁ 2021 ଭିତରେ ଯୋଉ ରାଜ୍ୟ ସରକାର କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହୁଛନ୍ତି ଏବଂ ସେମାନଙ୍କୁ ଅବ୍ୟାହତି ଦେଇଛି ବୋଲି କହୁଛନ୍ତି, ଆପଣ ସେ ଭିତରେ ଗୋଟେ ବଡ କଥା ଦେଖନ୍ତୁ, ସବୁ ଦୁର୍ନୀତିଗତ ଅଫିସର କେବଳ ଓଡ଼ିଶା ମାଟିରେ ଏବଂ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଅଫିସରଙ୍କୁ ନିଆଯାଇଛି, କିନ୍ତୁ ହେମନ୍ତ ଶର୍ମା ଭଳି କିଛି ଲୋକ ଯୋଉମାନେ କି ଅଣ ଓଡ଼ିଆ ଅଫିସର ଅଛନ୍ତି ସେମାନେ ସବୁ ଦୁର୍ନୀତିର ପାର୍ପଡ଼ଦାର ହୋଇଥିଲେ ମଧ୍ୟ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଏ ନାହିଁ କି ସେମାନଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଏ ନାହିଁ। ଏଣୁ ଏଠି ଯୋଉ 12 ଜଣ କି 13 ଜଣ ଅଫିସରଙ୍କୁ ଆପଣ ବସେଇଛନ୍ତି ଦେଖନ୍ତୁ, ଆରଟିଓର ଜଣକୁ ବସେଇଥିଲେ, କୃଷିର ଜଣକୁ ବସେଇଥିଲେ ଏବଂ ଜଙ୍ଗଲ ବିଭାଗର କିଛି ଲୋକଙ୍କୁ ବସେଇଛନ୍ତି, ଏ ସମସ୍ତେ ରିଲେଟେଡ ଅଛନ୍ତି, ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାଧ୍ୟତାମୂଳକ ଅବସର ନିଆଯାଇଛି, କେବଳ ସେମାନେ ଓଡ଼ିଶା ମାଟିର ପିଲା ଏବଂ ଓଡ଼ିଆ ଅଫିସର ବୋଲି ସେମାନଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଥିବାର ଏକ ପ୍ରକାର ବିଶ୍ଳେଷଣ ଆପଣ ନିଶ୍ଚିତ ଭାବେ ପାଇପାରିବେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତଥ୍ୟକୁ ଅଧ୍ୟୟନ କରିବେ। ଆଉ ଯେତେ ସବୁ ଅଛନ୍ତି ଅଣ ଓଡ଼ିଆ ଅଫିସର ସେମାନଙ୍କର ଯେତେ ଦୁର୍ନୀତି ରହିଛି କାହା ଉପରେ ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ମନ୍ତ୍ରୀ ମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ମୁଁ ଆପଣଙ୍କୁ କହିବି, ଗ୍ରୁପ ଏ ରେ 895 ଜଣ ଦୁର୍ନୀତିଗ୍ରସ୍ତ ଅଛନ୍ତି, 798 ଜଣ ଗ୍ରୁପ ବି ରେ ଅଛନ୍ତି, ଗ୍ରୁପ ସି ରେ 3535 ଅଛନ୍ତି, ଏତେ ସବୁ ଲୋକ କରପ୍ସନ୍ ଥିଲା ସମୟରେ ଏବଂ 6817 ମାମଲା ଥିଲେ ମଧ୍ୟ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ସେଇ ମାମଲାକୁ ପୁରାପୁରି କିଭଳି ଭାବେ ସମ୍ପାଦନ କରିବେ ବା ସମାପନ କରିବେ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।